ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏମିତି ସାଧାରଣ ଜ୍ଞାନ, ପ୍ରଶ୍ନ ଉତ୍ତର ଆଉ ପ୍ରଥମରୁ ଦଶମ ଶ୍ରେଣୀ ମାନଙ୍କର ବହିର ପ୍ରଶ୍ନ ଉତ୍ତର ପାଇପାରିବେ ଆଉ ସାଧାରଣ ଜ୍ଞାନ ବିଷୟରେ ମଧ୍ୟ ଜାଣିପାରିବେ। ତେଣୁକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୃତୀୟ ଶ୍ରେଣୀର ଗପ ବିଷୟରେ, ଯାହାର ନାମ ହେଲା ମିଠା ମିଠା ଗୀତ। ଆସ, ଆଜି ଜାଣିବା ଗୋଟିଏ ଗପ ବିଷୟରେ, ଗାଈ ଆଉ ବାଛୁରୀ ବିଷୟରେ। ଗାଈଟିଏ ବାଛୁରୀଟିଏ ଦୁହେଁ ସବୁଦିନେ ଏକାଠି ଘାସ ଚରିବାକୁ ଯାଆନ୍ତି। ବାଛୁରୀକୁ ଚଢ଼େଇମାନଙ୍କ କିଚିରିମିଚିରି ଗୀତ ଭାରି ଭଲ ଲାଗିଥାଏ। ତେଣୁ ସେ ଯେଉଁଠି ଏମିତି ଗୀତ ଶୁଣୁଥାଏ, ସେଠିକି ଚାଲି ଯାଉଥାଏ। ଦିନେ ଚଢ଼େଇଙ୍କ ଗୀତ ଶୁଣି ଶୁଣି ସେ ଗୋଟିଏ ବାଟ ଚାଲିଗଲା। ଶେଷରେ ଫେରିବା ବାଟ ଭୁଲିଗଲା। ବାଛୁରୀର ତା ମା କଥା ମନେ ପଡ଼ିଲା। ସେ କାନ୍ଦି କହିଲା। ଏତିକିବେଳେ କୁହୁ କୁହୁ ରାବ କରି କୋଇଲିଟିଏ ତା ପାଖରେ ପହଞ୍ଚିଲା। କହିଲା, "ତୁମେ ମୋ ଗୀତ ଶୁଣି ଶୁଣି ପଛରେ ଆସ।" ବାଛୁରୀଟି କୋଇଲିର ମିଠା ମିଠା ଗୀତ ଶୁଣି ଚାଲିବାକୁ ଲାଗିଲା। ଶେଷରେ ତା ମା ପାଖରେ ପହଞ୍ଚିଗଲା। ନମ୍ବର 2, ସାଇକେଲ। ରାମୁ ପରୀକ୍ଷାରେ ପ୍ରଥମ ହେଲା। ବାପା ଖୁସି ହେଲେ। ତା ପାଇଁ ସାଇକେଲଟିଏ ଆଣିଦେଲେ। ରାମୁ ଏଥର ସାଇକେଲ ଚଲାଇବା ଶିଖିବାକୁ ଲାଗିଲା। ବାପା କହିଲେ, "ଧନରେ, ଦେଖି ଚାହିଁ ସାଇକେଲ ଚଲାଇବୁ। ରାସ୍ତାକୁ ଜମାରୁ ଯିବୁନି।" ଦିନେ ରାମୁ ସାଇକେଲ ଚଲାଇ ଚଲାଇ ରାସ୍ତା ଉପରକୁ ଆସିଗଲା। ରାସ୍ତା ମଝିରେ କୁକୁରଟିଏ ଶୋଇଥିଲା। ରାମୁ କୁକୁରକୁ ଦେଖିପାରିଲା ନାହିଁ। ତା ସାଇକେଲ କୁକୁରକୁ ଧକ୍କା ଦେଲା। ଭୀଷଣ ରାଗିଗଲା କୁକୁର। ଭୋ ଭୋ କରି ଜୋରରେ ଭୁକିବାକୁ ଲାଗିଲା। ରାମୁ ଡରିଗଲା। ସେ ସାଇକେଲ ଛାଡ଼ିଦେଇ ଧାଇଁ ଧାଇଁ ସେଠାରୁ ପଳାଇଗଲା। ମନେ ମନେ ରାମୁ ଭାବୁଥିଲା, ବାପାଙ୍କ କଥା ମାନିଥିଲେ ମୋତେ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। ତେଣୁକରି ନିଜ ବାପା ମାଆଙ୍କ କଥା ମାନିବା ଉଚିତ। ତୃତୀୟ ଶ୍ରେଣୀ, ନମ୍ବର 3, ଦଶହରା ମେଳା। ଦଶହରା ମେଳା, ତା ବିଷୟରେ ଆଲୋଚନା କରିବା। ଦୀପୁ ଓ ଦୀପା ଦଶହରା ମେଳା ଦେଖିବାକୁ ଗଲେ। ସେମାନେ ମେଳାରେ ଲଡ଼ୁ, ଜିଲାପି, ସିଙ୍ଗଡ଼ା ଓ ଚାଟ୍ ଖାଇଲେ। ଦୀପୁ ତା ସାନ ଭାଇ ଓ ଭଉଣୀ ପାଇଁ ବୁଟ ବାଦାମ, ମିଠେଇ, ଚକୋଲେଟ୍ କିଣିଲା। ଦୀପା ବି ବେଲୁନ୍, ଖେଳନା, ଚଷମା ଓ ଗୁଡ଼ି କିଣିଲା। ସେମାନେ ମେଳାରୁ ଚିତ୍ର ବହି ଓ ରଙ୍ଗ କିଣିଲେ। ତାପରେ ସେମାନେ ଦୋଳିରେ ଝୁଲିଲେ। ଶେଷରେ ରାବଣପୋଡ଼ି ଦେଖିଲେ। ଘରକୁ ଫେରିବା ବାଟରେ ଦୀପା ଦୀପୁକୁ ପଚାରିଲା, "ଆଚ୍ଛା କହିଲୁ, ଦଶହରା ମେଳା କାହିଁକି ବସେ?" ଦୀପୁ ଉତ୍ତର ଦେଲା, "ଏମିତି କି କଥା ତୁ ବୁଝିପାରୁନୁ? ଚାଟ୍ ଗୁପଚୁପ୍ ଖାଇବା ପାଇଁ ଆଉ ଦୋଳିରେ ଝୁଲିବା ପାଇଁ।" ନମ୍ବର 4, ମିଲିର ବିଲେଇ। ମିଲି ଘରେ ବିଲେଇଟିଏ ରଖିଥିଲା। ସେ ବହୁତ ହଇରାଣ କରୁଥିଲା। ଦିନେ ବିଲେଇ ଚୁପଚାପ ଘରେ ରଖାଯାଇଥିବା କ୍ଷୀର ସବୁ ପିଇଦେଲା। ମା କହିଲେ, "ହେ ଭଗବାନ! ଏ ବିଲେଇଟା ଆମର କ୍ଷୀରତକ ପିଇଦେଲା।" ମିଲି କହିଲା, "ପିଇଦେଲା ତ କ'ଣ ହେଲା? କ୍ଷୀର ତ।" ଆଉ ଦିନେ ବିଲେଇ ମିଲି ଭାଇର ବହିକୁ ଚିରିଦେଲା। ଭାଇ କହିଲା, "ହଇରେ ବିଲେଇ, ମା ବହି ଚିରିଦେଲୁ, ମୋ ବହି ଚିରିଦେଲୁ।" ମିଲି କହିଲା, ଚିରିଦେଲା ତ କ'ଣ ହେଲା? ବହି ତ ପୁଣି ଦିନେ ବିଲେଇ ମିଲିର କଣ୍ଢେଇକୁ କାମୁଡ଼ି ଛିଣ୍ଡେଇ ଦେଲା। ମିଲି କହିଲା, ମା, ମା, ବିଲେଇ ମୋ କଣ୍ଢେଇକୁ ଛିଣ୍ଡେଇ ଦେଲା। ଏଥର ମା ଭାଇ ଜୋରରେ ହସି ଉଠିଲେ। କହିଲେ, ଛିଣ୍ଡେଇ ଦେଲା ତ କ'ଣ ହେଲା, କଣ୍ଢେଇଟିଏ ତ। ତାପରେ ନମ୍ବର 5, ଚିକୁ ଓ ମିକୁ। ଦୁଇଟି ଥିଲେ ଗୁଣ୍ଡୁଚି ମୂଷା। ଜଣଙ୍କ ନାଁ ଚିକୁ, ଆର ଜଣକ ନାଁ ମିକୁ। ଚିକୁ ମିକୁର ସବୁ ଖାଦ୍ୟ ଖାଇଯାଉଥିଲା। ସେଥିପାଇଁ ମିକୁ ବଡ଼ ହଇରାଣରେ ହେଉଥିଲା। ବେଳେ ବେଳେ ଉପାସ ବି ରହୁଥିଲା। ତେଣୁ ଚିକୁ ବେଶି ବେଶି ଖାଇ ମୋଟା ହୋଇଯାଇଥିଲା। ଏପରିକି ଭଲ ଭାବେ ଚାଲି ବି ପାରୁନଥିଲା। ଦିନେ ଚିକୁକୁ ବହୁତ ଜୋରରେ ଭୋକ ଲାଗିଲା। ସେ ଖାଇବା ଜିନିଷ ଖୋଜି ଖୋଜି ମୂଷା ରହୁଥିବା ବିଲକୁ ଗଲା। ମୂଷା ଗାତ ଦେଖି ତା ଭିତରେ ମୁଣ୍ଡ ଗଳାଇ ଦେଲା। ସେଠି ଖାଇବା ପାଇଲା ନାହିଁ। ଓଲଟି ମୁଣ୍ଡଟା ଗାତ ଭିତରକୁ ପଶିଗଲା। ମିକୁ ଧଇଁ ସଇଁ ହୋଇ ଆସିଲା। ଚିକୁକୁ ପଚାରି ଟାଣି ଟାଣି ଗାତରୁ ବାହାର କଲା। ଏହା ପରଠୁ ଦୁହିଁଙ୍କ ଭଲ ପାଇବା ବଢ଼ିଗଲା। ଦୁହେଁ ଏଥର ଯାହା ପାଇଲେ ମିଳିମିଶି ଖାଇଲେ।